ଜୟ ଜଗନ୍ନାଥ। ଆସନ୍ତୁ ଦେଖିଯିବା ଆମ ମାର୍କେଟ ପାଖରେ ହେଉଥିବା ରଥଯାତ୍ରା ମେଳାକୁ। ମୁଁ ପ୍ରଥମ ଥର ରଥଯାତ୍ରା ଦେଖିବି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ଦେଖିବାକୁ ଯାଉଛି। ଆସନ୍ତୁ, ମୋ ସହିତ ବି ଆମ ହଳଦିଆ ସମସ୍ତେ ଦେଖିବେ କେମିତି ଏଠାରେ ରଥଯାତ୍ରା ପାଳନ କରାଯାଏ। ଏଇ ଯେଉଁ ଜାଗା ମୁଁ ଦେଖାଉଛି, ଏଠି ପୁରୀରୁ ଆସିଥାଏ ମିଠା ଅନ୍ନ। ସମସ୍ତେ ଲାଇନରେ ଲାଗିଥାନ୍ତି, ଘଣ୍ଟେ ଘଣ୍ଟେ ଧରି ଠିଆ ହୁଅନ୍ତି। ସମସ୍ତେ ଭଗବାନଙ୍କ ପ୍ରସାଦ ପାଆନ୍ତି। ଖୁବ୍ ସୁନ୍ଦର ଲାଗେ। ବର୍ଷକୁ ଥରେ ପାଆଯାଏ, ସେଥିପାଇଁ ସମସ୍ତେ ଏକ୍ସାଇଟେଡ଼ ଥାଆନ୍ତି। ଏବେ ଦେଖନ୍ତୁ, ଆମର ଏଠାରେ ପାଳନ କରାଯାଉଥିବା ରଥଯାତ୍ରାରେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ବସନ୍ତି, ସେମାନେ ଏଠାରେ ମାଉସୀ ମା ମନ୍ଦିରରେ ପ୍ରବେଶ କରିସାରିଲେଣି। ଆମେ ଆସୁ ଆସୁ ଟିକେ ଡେରି ହେଇଗଲା ତ, ସେଥିପାଇଁ ରଥଯାତ୍ରାରେ କେମିତି ରଥ ଗଡ଼େ ମୁଁ ଦେଖିପାରିଲିନି। ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଏତେ ଶୀଘ୍ର ଆସିପାରିଲିନି। ଟିକେ ଡେରିରେ ଆସିକି ଠାକୁର ଦର୍ଶନ କଲି। ଏଇଠି ଦେଖ, ମାଉସୀ ମା ମନ୍ଦିର କେତେ ସୁନ୍ଦର କାମ ହେଇଛି ନା? ବଢ଼ିଆ ଲାଗୁଛି। ଏବେ ଆମେ ଠାକୁର ଦର୍ଶନ କରିସାରି ମାର୍କେଟ ବୁଲିବାକୁ ଗଲୁ। ଦେଖିବା କ'ଣ କ'ଣ ସବୁ ଦୋକାନ ପଡ଼ିଛି। ଏଠି ଭେରାଇଟିସ୍ ଦୋକାନ ପଡ଼ିଛି। ଜାଣିଛନ୍ତି, ଏ ବର୍ଷ ମୁଁ କିଛି କିଣିପାରିବିନି, କାହିଁକି ନା ମୁଁ ଛୋଟ ଛୁଆଟେ ନା। ଆର ବର୍ଷ ମୁଁ ମାଆଙ୍କ ସହିତ ଯେତେବେଳେ ବୁଲିବାକୁ ଆସିବି, ସବୁ ଜିନିଷ କିଣିବି। ଏଠି ମା, ନାନୀ ବହୁତ ଗୁଡ଼ିଏ କାନଫୁଲ, ମୁଦି, ହାର ବହୁତ କିଛି କିଣିଲେ। ତାଙ୍କ ଡ୍ରେସ୍, ଶାଢ଼ୀ ସହିତ ମ୍ୟାଚିଂ କରି କେଉଁ ଅକେଜନରେ କେଉଁଟା ପିନ୍ଧିବେ, ବହୁତ ଗୁଡ଼ିଏ କିଣିଲେ। ମୋ ପାଇଁ କିଛି କିଣିଲେନି। ମୁଁ କାନ୍ଦିଲି। ମୋତେ କହିଲେ, "ତୁ କାନ୍ଦେ ନା, ତୋ ପାଇଁ ଆର ବର୍ଷ କିଣିଦେବି।" ମୁଁ କହିଲି, "ଠିକ୍ ଅଛି।" ଆପଣମାନେ ମୋତେ ମିସ୍ କରୁଥିଲେ ତ? ମୁଁ 15-20 ଦିନ ହେଲା ଜମାରୁ ବ୍ଲଗ୍ସ ପକାଇ ପାରୁନଥିଲି। କାହିଁକି ଜାଣିଛନ୍ତି? ମୁଁ ଓଡ଼ିଶା ବୁଲିବାକୁ ଯାଇଥିଲି। ସେଠି ମୋ ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା ଆଉ ମୋର ଗୋଟେ ଛୋଟ ଭଉଣୀ ରହିଛନ୍ତି। ମୁଁ ତାଙ୍କୁ ଦେଖା କରିଲି, ବହୁତ ମସ୍ତି କଲି, ମଜା କଲି। ସେସବୁ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଜାଣିବେ ନା ମୁଁ କେମିତି ଟାଇମ୍ ସ୍ପେଣ୍ଡ କରୁଥିଲି ସେଠି। ତାପରେ ଆମେ ଯାଇଥିଲୁ ଅଜାଙ୍କ ଘରକୁ ବି। ଅଜା, ଆଈ, ମାଉସୀ ଆସିଥିଲେ, ମୋର ଗୋଟେ ବଡ଼ ନନା ଆସିଥିଲେ। ତାଙ୍କ ସହିତ ବି ଦେଖା କଲି, ବହୁତ ମସ୍ତି କଲି। ମୁଁ ଆଗକୁ ସେସବୁ ବ୍ଲଗ୍ସ ବି ଆପଣଙ୍କ ସହିତ ସେୟାର କରିବି। ଏଠି କେତେ ସୁନ୍ଦର ସୁନ୍ଦର ଅର୍ଣ୍ଣାମେଣ୍ଟ ଦୋକାନ ପଡ଼ିଛି ନା? ମୋତେ ତ ବହୁତ ଭଲ ଲାଗୁଛି। ସବୁଗୁଡ଼ା ଖୁବ୍ ସୁନ୍ଦର। ବହୁତ ଲୋକ ହେଇଛନ୍ତି, ବହୁତ ଭିଡ଼। ଆମେ ଏସବୁ କିଛି କିଣିଲୁନି। ମାଆଙ୍କର ଏସବୁ ଜିନିଷ ପସନ୍ଦ ନୁହଁ। ଦେଖନ୍ତୁ ଟିଡି। ଏଇଠି ତ ମୋତେ ରହିଯିବାକୁ ମନ କରୁଥିଲା। ଏତେ ସୁନ୍ଦର ସୁନ୍ଦର ଦୋକାନ, ଲାଇଟ୍ସ, ଡ୍ରେସ୍ ପଡ଼ିଛି। ଏଇଠି ଚପଲ ବଢ଼ିଆ ସୁନ୍ଦର ସୁନ୍ଦର ଥିଲା। ଗୋଟେ ହିଲ୍ ମୋର ପସନ୍ଦ ହେଉଥିଲା, କିନ୍ତୁ ମୋତେ ମା କହିଲେ, ଛୋଟ ଛୁଆ ହିଲ୍ ପିନ୍ଧନ୍ତିନି। ସେଥିପାଇଁ କିଣି ପାରିଲିନି, ପଳେଇ ଆସିଲି ମନ ଦୁଃଖ କରିକି। ଆର ବର୍ଷ କିନ୍ତୁ ସବୁ କିଣିବି। ଆପଣମାନେ ଦେଖିବେ, ଠିକ୍ ଅଛି? ଆମର କ'ଣ କ'ଣ ଜିନିଷ କିଣିବା, ଆଜିଠୁ ଲିଷ୍ଟ କରିକି ରଖିଦେବା। ବହୁତ ବୁଲିଲୁଣି ମାର୍କେଟରେ। ମା କହିଲେଣି ଥକି ଗଲେଣି। ଆମେ ଧୀରେ ଧୀରେ ମାର୍କେଟରୁ ବାହାରକୁ ଆସିଲୁଣି। ଭୋକ ବି ହେଲାଣି, କେତେ ଚାଲିଲୁଣି ନା। ଖାଇବାକୁ ଟିକେ ଆସିଗଲୁ। ଏଠି ଦେଖନ୍ତୁ, ଭେରାଇଟିସ୍ ଆଚାର ଦୋକାନ। କେତେ ଟେଷ୍ଟି ଟେଷ୍ଟି ଆଚାର ଦୋକାନ, କସ୍ମେଟିକ୍ ଦୋକାନ, ଭେରାଇଟିସ୍ ଦୋକାନ ବୁଲିଲୁ। ଏବେ ଆମେ ଟିକେ ରାସ୍ତା ସାଇଡ଼କୁ ପଳେଇ ଆସିଲୁ, କିଛି ଦେଖିବା ନୂଆ ଜିନିଷ, ସେଥିପାଇଁ। ଏଠି ଦେଖୁଛନ୍ତି, ମୋର ଏଇଟା ହେଉଛି ଅଜାଙ୍କ ଦୋକାନ। ଅଜାଙ୍କ କୋଳରେ ମୁଁ କେତେ ଖୁସି, ଦେଖୁଛନ୍ତି? ଏଇଟା ହେଉଛି ମୋ ଅଜାଙ୍କର ଦୋକାନ। ଏବେ ଅଜା, ମୁଁ, ମା, ନାନୀ ଆମେ ଯେଉଁଠାରେ ରଥ ଠିଆ ହେଇଥିଲା ସେଠି ଆସି ରଥକୁ ଦର୍ଶନ କଲୁ, ପ୍ରଣାମ କଲୁ। ଆମେ ରଥ ଜାଣିବା ଟାଇମ୍ରେ ଆସିପାରିଲୁନି ତ, ବହୁତ ଭିଡ଼ ଥିଲା। ସେଥିପାଇଁ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ପଳେଇଲା ପରେ ଆମେ ଆସିକି ପହଞ୍ଚିଲୁ। ରଥ ଚାରିପଟର କାମ ଦେଖିବେ, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ରଥ। ଏଇଠି ରଥର ଉପରକୁ ଚଢ଼ିବା ପାଇଁ ରାସ୍ତା ଅଛି। ଏଇ ଯେଉଁ ଦଉଡ଼ି ଦେଖିଲେ ନା ତଳେ ପଡ଼ିଛି, ଏଇ ଦଉଡ଼ି ଟଣା ହେଉଥିଲା। ମୁଁ ଆର ବର୍ଷ ଟାଣିବି। ରଥ ଚାରିପଟେ ବୁଲିଲି। ରଥ ଠାକୁର ନଥିଲେ, ରଥଙ୍କୁ ଜୁହାର ହେଲି, ଜୟ ଜଗନ୍ନାଥ କହିଲି। ତାପରେ ଠାକୁରଙ୍କ ଆଶୀର୍ବାଦ ନେଇ ବହୁତ କିଛି କିଣାକଟା କଲୁ, ବହୁତ ବୁଲିଲୁ। ଏବେ ମୁଁ ଥକି ଗଲିଣି, ସେଥିପାଇଁ ଆମେ ଅଜାଙ୍କ ସହିତ ଘରକୁ ପଳେଇ ଆସୁଛି। ରହିଲି, ନମସ୍କାର। ଆଉ ଥରେ କହିଦେଉଛି, ଜୟ ଜଗନ୍ନାଥ। ଆପଣ ସମସ୍ତେ ଖୁସିରେ ଥାନ୍ତୁ। ଆଉ ମୋତେ କମେଣ୍ଟ କରି କହିବେ କିଏ କିଏ ରଥଯାତ୍ରା ବୁଲି ଯାଇଥିଲେ, ଆଉ ଏଇଠିକାର ରଥଯାତ୍ରା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ନମସ୍କାର।